ବିଶ୍ୱରେ ଦୁଗ୍ଧ ଉତ୍ପାଦନରେ ଅମୁଲ ନମ୍ବର ୱାନ୍। ଶ୍ୱେତ ବିପ୍ଳବରେ ଅମୁଲ ଗର୍ଲର ସ୍ୱତନ୍ତ୍ର କାହାଣୀ, ଘରେ ଘରେ ଅମୁଲ ଗର୍ଲ ପରିଚିତ। ଚା କପେ ନ ମିଳିଲେ ଦିନ ଭଲରେ ଆରମ୍ଭ ହୁଏ ନାହିଁ, ଆଉ ରାତିରେ କ୍ଷୀର ଗିଲାସେ ନ ମିଳିଲେ ଭଲ ନିଦ ବି ହୁଏ ନାହିଁ। କିନ୍ତୁ କେବେ ଚିନ୍ତା କରିଛନ୍ତି କି ଆଜି ଆମେ ଏତେ ସହଜରେ କ୍ଷୀର ଓ ମିଲ୍କ ପାଉଡର କେମିତି ପାଉଛନ୍ତି? ଗ୍ରୋସରୀ ଦୋକାନଠୁ ଆରମ୍ଭ କରି ପାନ ଦୋକାନରେ ବି ମିଳୁଛି କ୍ଷୀର। ଏସବୁ ସମ୍ଭବ ହେଉଛି କେବଳ ଦୁଗ୍ଧ ଉତ୍ପାଦନକାରୀ କମ୍ପାନୀ ପାଇଁ, ଆଉ ଏହି କମ୍ପାନୀମାନଙ୍କ ଭିତରେ ସବୁଠାରୁ ଆଗରେ ରହିବ ଅମୁଲ, ଯାହା ପାଇଁ ଆରମ୍ଭ ହୋଇଥିଲା ଶ୍ୱେତ ବିପ୍ଳବ। ଗୋଟେ ସମୟ ଥିଲା ଯେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା, ସେତେବେଳେ ଆମ ଦେଶରେ ଦୁଗ୍ଧ ଚାଷୀଙ୍କର ଅଭାବ ନଥିଲା, ହେଲେ ଭାରତୀୟମାନଙ୍କୁ କ୍ଷୀର ମିଳୁନଥିଲା। ଏହାର କାରଣ ଥିଲା ଇଂରେଜମାନଙ୍କର ଦୁଗ୍ଧ କମ୍ପାନୀ ପୋଲସନ୍। ସେ ଚାଷୀମାନଙ୍କଠାରୁ ଦୁଗ୍ଧ ଅତି ଶସ୍ତାରେ କିଣି ଚଢ଼ା ଦରରେ ଲୋକଙ୍କୁ ବିକୁଥିଲା, ଯାହା ସାଧାରଣ ଲୋକଙ୍କ ପାଖରେ କିଣିବା ସମ୍ଭବ ନଥିଲା। ତେଣୁ ଦେଶ ସ୍ୱାଧୀନ ହେବା ପରେ 1950 ଦଶକ ହେଉଛି ସେହି ସମୟ ଯେତେବେଳେ ଭାରତ ସାରା ବିଶ୍ୱରେ ନିଜକୁ ପ୍ରତିଷ୍ଠିତ କରିବାରେ ନିୟୋଜିତ ଥିଲା। ଏଭଳି ପରିସ୍ଥିତିରେ ଡକ୍ଟର ଭର୍ଗିସ୍ କୁରିଏନ୍ ଦୁଗ୍ଧ ଉତ୍ପାଦନ ବିଷୟରେ ଚିନ୍ତା କରିଥିଲେ, ଯାହା ଭାରତର ଅର୍ଥନୀତିକୁ ଡେଣା ଦେଇଥିଲା। ଯେଉଁ କାରଣରୁ ଭାରତରେ ଶ୍ୱେତ ବିପ୍ଳବ ଆସିଥିଲା, ପରେ ସେ ଦୁଗ୍ଧଜାତ ଦ୍ରବ୍ୟ ତିଆରି କରୁଥିବା ଏକ କମ୍ପାନୀ ଅମୁଲ ଆରମ୍ଭ କରିଥିଲେ, ଯାହାକି ଅଳ୍ପ ସମୟ ମଧ୍ୟରେ ପ୍ରତ୍ୟେକ ଘରର ରୋଷେଇ ଘରେ ଏହାର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲା। ଏହି ସଫଳତା ପଛରେ ଅମୁଲ ପ୍ୟାକେଟରେ ତିଆରି ଝିଅର କାହାଣୀ ମଧ୍ୟ ଅତ୍ୟନ୍ତ ସ୍ୱତନ୍ତ୍ର। ଆଜି ଭାରତ ହେଉଛି ବିଶ୍ୱର ବୃହତ୍ତମ ଦୁଗ୍ଧ ଉତ୍ପାଦନକାରୀ, ଏବଂ ଏହାର ସମଗ୍ର ଶ୍ରେୟ ଡକ୍ଟର ଭର୍ଗିସ୍ କୁରିଏନ୍ଙ୍କୁ ଯାଇଥାଏ, ଯାହାକୁ ମିଲ୍କମ୍ୟାନ୍ ଅଫ୍ ଇଣ୍ଡିଆ ଏବଂ ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍ ନାମରେ ପୁରା ବିଶ୍ୱରେ ଜାଣନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ଆମେ ଡକ୍ଟର କୁରିଏନ୍ ବିଷୟରେ କହୁଛୁ ଏବଂ ଅମୁଲ ଗର୍ଲ ବିଷୟରେ ନୁହେଁ, ଏହା ହୋଇପାରିବ ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅମୁଲ ଗର୍ଲ ବିଷୟରେ କେବଳ ଭାରତରେ ନୁହେଁ, ବରଂ ବିଦେଶରେ ମଧ୍ୟ ଆଲୋଚନା କରାଯାଇଥାଏ। ଗୋଲ ଗୋଲ ଆଖି, ନୀଳ ରଙ୍ଗର ଚୁଟି, ଗୋଲାପି ଗାଲ ଓ ଧଳା ନାଲି ରଙ୍ଗର ପୋଲକାଡଟ୍ ଡ୍ରେସ୍, ବାସ୍ ଏତିକି କହିଦେଲେ ହିଁ ଆଖି ସାମ୍ନାରେ ନାଚି ଉଠେ ଅମୁଲ ଗର୍ଲର ଚେହେରା। 1956 ମସିହାରେ ଅମୁଲ ବଟର ଆରମ୍ଭ ହୋଇଥିଲା। ସେତେବେଳେ ଅମୁଲ ଓ ଇଂରେଜମାନଙ୍କ କମ୍ପାନୀ ପୋଲସନ୍ ମଧ୍ୟରେ କଡ଼ା ପ୍ରତିଯୋଗିତା ଚାଲିଥିଲା। କମ୍ପାନୀ ଆରମ୍ଭ ହେବାର 10 ବର୍ଷ ପରେ ମଧ୍ୟ ଯେତେବେଳେ ଅମୁଲ ବଜାରରେ ବିଶେଷ ଗୁରୁତ୍ୱ ପାଇବା ଆରମ୍ଭ କରିନଥିଲା, ସେତେବେଳେ କମ୍ପାନୀ ଏକ ନୂତନ ଉପାୟ ବାହାର କରି ଏହାର ବିଜ୍ଞାପନ ପ୍ରସ୍ତୁତକାରୀ ସଂସ୍ଥା ବିଜ୍ଞାପନ ଏବଂ ବିକ୍ରୟ ପ୍ରୋତ୍ସାହନକୁ ଅମୁଲର ମାସ୍କଟ୍ ପ୍ରସ୍ତୁତ କରିବାକୁ କହିଲା। ସେତେବେଳେ ପୋଲସନ୍ କମ୍ପାନୀର ମଧ୍ୟ ନିଜର ଏକ ମାସ୍କଟ୍ ଥିଲା, ସେ ବି ଗୋଟିଏ ଝିଅକୁ ମାସ୍କଟ୍ ଭାବେ ବାଛିଥିଲା। ହେଲେ ଅମୁଲକୁ ପୋଲସନ୍ଠାରୁ ବି ଆକର୍ଷଣୀୟ ମାସ୍କଟ୍ ତିଆରି କରିବା ନିହାତି ଆବଶ୍ୟକ ଥିଲା। ଏହାକୁ ପ୍ରସ୍ତୁତ କରିବା ବେଳେ ବିଶେଷ ଧ୍ୟାନ ଦିଆଯାଇଥିଲା ଯେ ଏହି ବିଜ୍ଞାପନକୁ ମହିଳାମାନେ ପସନ୍ଦ କରିବା ଉଚିତ। ସେତେବେଳେ ଏହି ନୂତନ ବିଜ୍ଞାପନ ପାଇଁ ଏକ ଝିଅ ବାଛିଲା ଏବଂ ଲୋକମାନେ ଅମୁଲ ଗର୍ଲକୁ ଦେଖିବା ମାତ୍ରେ ପସନ୍ଦ କରିବାକୁ ଲାଗିଲେ, ଯାହା ଉତ୍ପାଦନର ଚାହିଦାକୁ ସିଧାସଳଖ ବଢ଼ାଇଲା। ଏହି କାରଣରୁ କମ୍ପାନୀ ଆଜି ବି ସ୍ୱତନ୍ତ୍ର। 2012 ମସିହାରେ ଡକ୍ଟର କୁରିଏନ୍ଙ୍କ ମୃତ୍ୟୁ ପରେ ମଧ୍ୟ ଏହି ବିଜ୍ଞାପନ ସମାନ ବିଷୟବସ୍ତୁ ଉପରେ ଚାଲିଛି। ବିଶେଷ କଥା ହେଉଛି ଯେ କୌଣସି ଉତ୍ପାଦ ଏହାର ଗ୍ରାହକଙ୍କ ପାଖରେ ପହଞ୍ଚିବାକୁ ବିଜ୍ଞାପନରେ ନୂତନତା ଆଣିବା ଆବଶ୍ୟକ କରେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଏହି କମ୍ପାନୀ ପ୍ରତି ସପ୍ତାହରେ 4-5 ନୂତନ ବିଜ୍ଞାପନ ବାଣ୍ଟିଥାଏ। ଏହି ବିଜ୍ଞାପନଗୁଡ଼ିକ ସୃଷ୍ଟି କରିବା ସମୟରେ ଏହା ମଧ୍ୟ ମନେ ରଖାଯାଏ ଯେ ଦେଶରେ ଚାଲିଥିବା ସାମ୍ପ୍ରତିକ ପ୍ରସଙ୍ଗଗୁଡ଼ିକ ଦ୍ୱାରା ଏହା ଅନୁପ୍ରାଣିତ ହେବା ଉଚିତ, ଯାହାଦ୍ୱାରା ସମସ୍ତ ବିଭାଗ ଏହା ସହିତ ସଂଯୁକ୍ତ ହୋଇପାରିବେ। ରୋଷେଇ ଘରଠୁ ଆରମ୍ଭ କରି ବଜାର, ସ୍କୁଲ, ରାଜନୀତି, ବଲିଉଡ୍, ଏମିତି ଦେଶର ସୀମାରେ ସେନାମାନଙ୍କ ସହ ବି ନଜର ଆସିଛି ଅମୁଲ ଗର୍ଲ। ଖାଲି ସେତିକି ନୁହେଁ, ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ରାଷ୍ଟ୍ରପତି, ଇଠୁ ନେଇ ଦୀପାବଳି ପର୍ଯ୍ୟନ୍ତ ସବୁଆଡ଼େ ଅମୁଲ ଗର୍ଲ ବିଜ୍ଞାପନ ମାଧ୍ୟମରେ ପହଞ୍ଚି ସାରିଛି। ଖାଲି ସେତିକି ନୁହେଁ, ଅନେକ ସମୟରେ ବିବାଦକୁ ମଧ୍ୟ ଟାଣି ହୋଇଛି। ସେ ଯାହା ହେଉନା କାହିଁକି, ଅମୁଲ ଓ ଅମୁଲ ଗର୍ଲ ଏବେ ଗରିବଠୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତଙ୍କର ସାଥୀ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।